ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ ବଡ଼ପୋଖରୀଠାରେ ଥିବା ପ୍ରକୃତି ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀ ଛାତ୍ର କ୍ରିଷ୍ଣା ଦାସ ମୃତ୍ୟୁର ପର୍ଦ୍ଦାଫାସ କରିବା ସହ ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ରନାଥ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ଉକ୍ତ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ପ୍ରକାଶ ଥାଉ କି ଗତ ସେପ୍ଟେମ୍ବର 27 ତାରିଖରେ କ୍ରିଷ୍ଣାର ମୃତଦେହ ବିଦ୍ୟାଳୟ ନିକଟସ୍ଥ ଖଣିରୁ ଉଦ୍ଧାର କରାଯାଇଥିଲା। ପରେ କ୍ରିଷ୍ଣାର ମା ସସ୍ମିତା ଦାସଙ୍କ ଅଭିଯୋଗ ଅନୁଯାୟୀ ଖଇରା ଥାନାରେ ଏକ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। କ୍ରିଷ୍ଣାଙ୍କୁ ଶ୍ୱାସରୁଦ୍ଧ କରି ମରାଯାଇଥିବା ରିପୋର୍ଟ ଆସିବା ପରେ ଏହାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିଲା। ଖଇରା ଥାନା IIC ଲୋପାମୁଦ୍ରା ନାୟକ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚରାଉଚରା କରିବା ପରେ ଉକ୍ତ ବିଦ୍ୟାଳୟର ଦୁଇ ଜଣ ଛାତ୍ର ରୁଦ୍ର ଓ ଲାଲମୋହନ ପ୍ରକାଶ କରିଥିଲେ ଯେ ଉକ୍ତ ଶିକ୍ଷକ ଜଣକ ଘଟଣା ଦିନ ଭୋର ସମୟରେ କ୍ରିଷ୍ଣାଙ୍କୁ ଅଫିସ ରୁମ୍ରେ କୌଣସି କାରଣକୁ କେନ୍ଦ୍ର କରି ମାଡ଼ ମାରିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖଇରା ଥାନା ଅଧିକାରିଣୀ ଲୋପମୁଦ୍ରା ନାୟକଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତରେ ସମ୍ମୁଖୀନ ହୋଇଥିବା ବେଳେ ରବୀନ୍ଦ୍ର କିନ୍ତୁ ଫେରାର ହୋଇଯାଇଥିଲା। ପୋଲିସ ରବୀନ୍ଦ୍ରର ମୋବାଇଲ ଫୋନକୁ ଟ୍ରାକ୍ କରୁଥିବା ବେଳେ 5 ଦିନ ପୂର୍ବରୁ ସେ ଭୁବନେଶ୍ୱରରେ ଥିବା ବେଳେ ମୋବାଇଲ ବନ୍ଦ କରିଦେଇଥିଲା। ତେଣୁ ରବୀନ୍ଦ୍ର ଉପରେ ପୋଲିସର ସନ୍ଦେହ ବଢ଼ିବାକୁ ଲାଗିଥିଲା। ତେବେ ବୁଧବାର ଦିନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅନୁଗୁଳ ଟାଉନ ଥାନା ପଛପଟେ ରହୁଥିବା ଏକ ବାସଗୃହରୁ ରବୀନ୍ଦ୍ରଙ୍କୁ ଗିରଫ କରି ଆଣି ସୋର ଥାନାରେ ରଖିଥିଲା। ଗୁରୁବାର ଦିନ ଖଇରା ପୋଲିସ ଅଧିକ ପଚରାଉଚରା କରି ରବୀନ୍ଦ୍ରଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି ରବୀନ୍ଦ୍ରଙ୍କ ପ୍ରକୃତ ଘର ଆଗରପଡ଼ା ଥାନା ଅଧୀନ ମୁଣ୍ଡୁଳି ଗ୍ରାମରେ। ସେ ଏକ ଚାକିରିରୁ ଅବସର ନେବା ପରେ ଏପ୍ରିଲ ମାସରେ ପ୍ରକୃତି ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତି ବିଦ୍ୟା ମନ୍ଦିର ପରିସରରୁ କ୍ରିଷ୍ଣାର ମୃତଦେହ ଖଣି ନିକଟକୁ ଗଲା କିପରି ଏବଂ ଅଭିଯୁକ୍ତ ଶିକ୍ଷକ ରବୀନ୍ଦ୍ର କ୍ରିଷ୍ଣାଙ୍କୁ କାହିଁକି ମାରିଲେ? ଏ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ହତ୍ୟା ଘଟଣାରେ ଏକାଧିକ ଲୋକଙ୍କ ହାତ ଥିବା ପୋଲିସ ସୂଚନା ଦେଇଛି।